ନନା ଆଗ ସେଇ ଆପଣ କିଛି ବୁଝିପାରୁନାହାନ୍ତି ବୁଝିପାରିଲେ ମାଲିକ ତମେ ତ ଖାଲି ହସୁଛ ଆଉ କଣ ବୁଝିବା କଥା ଟିକେ ବୁଝ ନା ମୁଁ ବୁଝିପାରୁନି ଗଦା ଗଦା ହେଇଯାଉଛ ନନା ମତେ ଗୋଟେ କଥା କହିଲ ଇଏ ଆମ ରେକର୍ଡ ରୁମ୍ଟା ଏମିତି କେତେ ବଡ଼ କି ଯେ ଜୁନ 2018 ସାତ ତାରିଖରୁ 13 ତାରିଖ ଯାଏ ଲାଗିଗଲା 7 ଦିନ ପୁରା ହୋ ମାଲିକ ଏତେ କଥାରୁ କ'ଣ ଅଛି ରତ୍ନ ଭଣ୍ଡାର ଚାବି ମିଳିଗଲା ଏବେ ମୋତେ କୁହ ମାଲିକ ଇଏ ରତ୍ନ ଭଣ୍ଡାର କେବେ ଖୋଲିବ ସେଇଟା ମୋତେ ଟିକେ ଖୋଲିକିରି କୁହ ନନା ତମ କାମ କ'ଣ କହିଲ ମନ୍ଦିର ଭିତରେ ଠାକୁରଙ୍କୁ ପୂଜା କରିବ ଆଉ ନହେଲେ କିଏ ଯଦି ଗଲା ତାକୁ ଚନ୍ଦେଇକି ଖାଇଲ ଆମ ସରକାର ଟୋଟାଲ ଓଡ଼ିଶାକୁ ଚଳଉଛନ୍ତି ପା କ'ଣ ଜାଣିପାରୁନ କି ନନା ଆଉ ସାରା ଓଡ଼ିଶାବାସୀକୁ ଦେଖୁଛନ୍ତି ମାଲିକ ତମେ କ'ଣ କହୁଛ ମାନେଟା ତ ମୁଁ କିଛି ବୁଝିପାରୁନି ଗୁଆ ଘିଅ ଏ ନନା ଆପଣ ତ ମନ୍ଦିର ଭିତରେ ରହିଲେ ଇଏ ଓଡ଼ିଶା ସାରା କ'ଣ ଚାଲୁଥିଲା କ'ଣ ଘଟୁଥିଲା ସେଟା ଆପଣ କେମିତି ଜାଣିବେ ମାଲିକ କ'ଣ ଭାବିଲ କି ହେଇଟି କାଳିଆର ଆମେ ପାଖ ଲୋକ ମା ଗୁଆ ଗିଆ କାଳିଆର ପାଖ ଲୋକ ହେଲେ ତମେ କ'ଣ ହେବ ମ ଆମେ ପରା କାଳିଆକୁ ପା ଘରେ ଘରେ ନେଇକି ବାଣ୍ଟୁଛୁ ପୁରା ଡାଇରେକ୍ଟ ହାତରେ ନେଇକି ଦଉଛୁ କ'ଣ ବୋଲି ଭାବିଛ କି ମାଲିକ ଗୁଆ ଘିଅ କାଳିଆକୁ ତମେ କ'ଣ ଭାବିଲ କି କ'ଣ ଭାବିଲ ଇଜି ମାଇଲି ପ୍ଲଟ ନା ତମ ପଡ଼ିଛା ଘରେ ଲୋକ ଟିକେ ମୋ କଥାଟା ଟିକେ ଶୁଣ ମନ ଧ୍ୟାନ ଦେଇକି ମୋ କଥାଟା ଶୁଣିଲେ ସିନା ମୁଁ ତମକୁ କହିବି ଯେ କ'ଣଟା ଆମେ କଥା ହଉଛୁ କୋଉ ବିଷୟରେ ମୁଁ କହୁଛି ଇରେ ନନା ମୁଁ କହୁଛି ଆମର କାଳିଆ ଯୋଜନା ବିଷୟରେ ଏ ଯୋଉ କାଳିଆ ଯୋଜନା କଥା କହୁଛ ତ ମାଲିକ ତମେ ତ ଖାଇ ଖାଇକିରି ଖାଇଗଲଣି ଖଟୁଲି ଆଉ ଇଏ ଯେମିତି କାଳିଆ ଗୁପଚୁପ କାଳିଆ ଚାଟ ଆଉ ଇଏ ସେମିତି ତମର ଗୋଟେ କାଳିଆ ଯୋଜନା ଆଉ ମାଲିକ ଗୋଟେ କାଟ ଧରିଛ ଆଉ ମାଲିକ ମୁଁ ଗୋଟେ କଥା ବୁଝିପାରୁନି ଜିଲ୍ଲାପାଳ କହିଲେ ଚାବି ପାଇଲେ ଜିଲ୍ଲାପାଳ କହିଲେ ଚାବି ପାଇଲେ ହେଲେ ମାଲିକ ତୁମେ ଏବେ କହୁଛ ଯେ ଆମେ ଚାବିଟା ମିଳିଲାନି ପାଇଲୁନି ଇଏ ଘଟଣାଟା କ'ଣ ଗୋଟେ ଚାଲା ଚାଲିଛ ହଉ ନନା କୋଲ ଡାଉନ ଏଠି ବସ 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 ପିଣ୍ଡିଟା ଉପରେ ବସ କେତେବେଳେ ଠିଆ ହେଲ ନା ମୁଣ୍ଡକୁ ଧରିଗଲାଣି କଥାଟା ଶୁଣ ମୋର ବଢ଼ିଆ କଥାଟା କହିବି ମାଲିକ କେହି ନାହାନ୍ତି ଏସବୁ ଜିଲ୍ଲାପାଳ ନିଜ ମୁହଁରେ କିଛି କହିନାହାନ୍ତି ସରକାର ତାଙ୍କୁ କହିଛନ୍ତି ମିଛ କହିବା ପାଇଁ ଏ ମାଲିକ ଏଡ଼େ ବଡ଼ କଥା ହଁ ଏମିତିଆ ସବୁ ତମେ କରୁଛ ନା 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 ଏଇଟା ଠିକ ନୁହଁ ବେହିପ ତମେ ନ କହି ନ କହି ବହୁତ କଥା କହିଗଲଣି ଆଉ ଏମିତିଆ ପୁରା ମିଛ କଥା ଯାହା ମିଛ ତମେ ବୁଝିପାରୁନ ବୋଧେ ଇଏ ସେତେବେଳେ ଲୋକମାନେ ଯେଉଁଭଳିଆ ମାତି ଥିଲେ ମୁଣ୍ଡଟାକୁ ପୁରା ଟିଣ କରିଦେଇଥାନ୍ତି ବୁଝିପାରିଲ ମିଛ କହିବାକୁ ଏଇଥିପାଇଁକା ପଇଲା ଇଏ ନହେଲେ ପା ଏ 2019 ଯେଉଁ ଇଲେକ୍ସନ୍ ଗଲାନି ତା ଉପରେ ପ୍ରଭାବଟା ପଡ଼ିଥାନ୍ତା ନା ଆଉ ଲୋକ ଯେଉଁଭଳିଆ ହେଉଛନ୍ତି ପିଟିକି ମାରିଦେଇଥାନ୍ତେ ସେଇଥିପାଇଁକା ମିଛ କହିବାକୁ ପଡ଼ିଲା ନା ଆଉ ମାଲିକ ତମେ ଓଡ଼ିଶା ସରକାର ଓଡ଼ିଶା ଲୋକଙ୍କ ହୃଦୟରେ ତମେ ଭାବ ଲଗେଇକି ତମେ ଗୋଟେ ଖେଳ ଚଲେଇଛ ଧ୍ୱଂସ ହେଇଯିବ ଧ୍ୱଂସ ହେଇଯିବ ହେପ ଧ୍ୱଂସ ହେଇଯିବ ଗୁଆ ଘିଅ କେହି ନାହିଁ କେହି ନାହିଁ ଏ ବାବୁଲାକୁ ମାନେ ଏ ବାବୁଲା ଜେନାକୁ ଧ୍ୱଂସ କିଏ କରିବ ବା ଓଡ଼ିଶାର ୱାନ୍ ପିସ୍ ବାବୁଲା ଧର୍ମ ସହିଲେ ହେଲା।